ଗଳ୍ପ କିମ୍ବା କବିତା ଲେଖିବା ସମୟରେ କେବେ ମୁଁ ଝରଣା ସାଜେ ତ କେବେ ଜହ୍ନର ଜ୍ୟୋତ୍ସ୍ନା, କେବେ ପ୍ରତାରକ ତ କେବେ କାହା ପ୍ରେମର ପ୍ରେମିକା। ଠିକ୍ ଏଇ ଭାବନାକୁ ଉଲ୍ଲେଖ କରି ଆଜିର ମୋର କବିତା ମୁଁ ଭିନ୍ନ ପ୍ରକାର। ମୁଁ ଦିଗହରା ପଥିକଟେ, ଗନ୍ତବ୍ୟର ନାହିଁ ଠିକଣା, ଅଜଣା ସ୍ଥାନରେ ଅଚିହ୍ନା ମୁହଁଟେ, ପରିଚୟ ସନ୍ଧାନେ ବାଟବଣା। ମୁଁ ଦିଗହରା ପଥିକଟେ, ଗନ୍ତବ୍ୟର ନାହିଁ ଠିକଣା, ଅଜଣା ସ୍ଥାନରେ ଅଚିହ୍ନା ମୁହଁ, ପରିଚୟ ସନ୍ଧାନେ ବାଟବଣା। କେବେ ମୁଁ ନିର୍ଝରିଣୀଟେ, ପାହାଡ଼ର ବୁକୁଚିରି ବହିଯାଏ, ବହୁଛି ବହି ଚାଲିଥିବି ସାଗରର ଆଲିଙ୍ଗନ ଲଭିବା ଯାଏ। ମୁଁ ବାଦଲରୁ ଝରି ପଡୁଥିବା ମୋତି ଖଣ୍ଡେ, ବର୍ଷାର ଛୋଟ ଟୋପାଟିଏ, ଭୂମି ଚୁମ୍ବନେ ବିଚ୍ଛୁରିତ କାଚର କରିସ୍ମା ଗୋଟାଏ, ସଜ ଗୋଲାପର ପାଖୁଡ଼ା ମୁଁ। ମୁଁ ମଲ୍ଲିଫୁଲର ବାସ୍ନା, କୁମୁଦର କୁମୁଦିନୀ ଆଉ ଜହ୍ନରୁ ଝରି ପଡୁଥିବା ଶୀତଳ ଜ୍ୟୋତ୍ସ୍ନା। ମୁଁ ସକାଳର ପହିଲି କିରଣ, ସନ୍ଧ୍ୟାର ଶୀତଳ ପବନ, ଆଉ ମୁଁ ଶିଳ୍ପୀର କାନଭାସରେ ସୁନ୍ଦରତାର ପ୍ରତିଫଳନ। ମୁଁ ପ୍ରେମିକାର ପ୍ରେମିକଟେ, କବିର ପରିଭାଷାଟେ, ଗାଳ୍ପିକର କଳ୍ପନା ଖଣ୍ଡେ, ଦୁଃଖ ସୁଖ ସ୍ମୃତିର ସାଇତା ଘର ମୋ ଅତୀତଟେ। ମୁଁ ପ୍ରେମିକାର ପ୍ରେମିକଟେ, କବିର ପରିଭାଷାଟେ, ଗାଳ୍ପିକର କଳ୍ପନା ଖଣ୍ଡେ, ଦୁଃଖ ସୁଖ ସ୍ମୃତିର ସାଇତା ଘରଟେ ମୁଁ ଅତୀତଟେ। ମୁଁ ନଈଟେ, ମୁଁ ନଈଟେ, ମଣିଷର ଛାଇଟେ, ଭାବନାର ଛୋଟ ଭବନଟେ ଆଉ ସ୍ୱପ୍ନର ସରଟେ। ମୁଁ, ମୁଁ, ହଁ ମୁଁ। ଭାବିଲେ ବି ସରେନି ମୋର କଳ୍ପନା, ଖୋଜିଲେ ବି ମିଳେନି ମୋର ଅନ୍ତ। ମୋର କଳ୍ପନା ଯେ ବ୍ୟର୍ଥ ହୋଇସାରିଛି ଖୁବ୍ ସ୍ପଷ୍ଟ। କବିତାଟି କେମିତି ଲାଗିଲା ଲେଖି ଜଣେଇବେ। ପୁଣି ଦେଖାହବ ନୂଆ କିଛି ରଚନା ସହ, ସେଥି ପର୍ଯ୍ୟନ୍ତ ବିଦାୟ।